ବିଜୁ ବାବୁ ତ କହୁନଥିଲେ ଯେ ବିଜୁ ଓଡ଼ିଶା ଗଠନ କରିବା ପାଇଁ। ସମୃଦ୍ଧ ଓଡ଼ିଶା ଏବଂ ସ୍ୱାଭିମାନୀ ଓଡ଼ିଆ ଜାତି ଗଠନ ଥିଲା ତାଙ୍କର ଲକ୍ଷ୍ୟ। ତ ସେଇ ଦିଗରେ ଯିଏ କାର୍ଯ୍ୟ କରିବ ସେ ସ୍ମରଣୀୟ ହେବ। ଆଉ କାହା ନାଁରେ ରାଜ୍ୟ ଗଠନ ହେଇପାରିବନି କି ଜାତି ଗଠନ ହେଇପାରିବନି, କେବେ ସମ୍ଭବ ନୁହେଁ। ତୋଷାମତ କରିବା ପାଇଁ ଯେଉଁମାନେ ଏକଥା କହୁଛନ୍ତି ସେମାନେ ଠିକ୍ କଥା କରୁନାହାନ୍ତି। 107 ବର୍ଷ ତଳେ ବିଜୁବାବୁ ଜନ୍ମ ହୋଇଥିଲେ, ତାଙ୍କର ଦେହାନ୍ତ ହେବାର 25 ବର୍ଷ ପୁରିଗଲାଣି। ଆଜି ବି ଓଡ଼ିଆ ଜାତିର ପ୍ରାଣ ଭିତରେ ଜାଜୁଆଲିମାନ ରହିଛି ବିଜୁବାବୁଙ୍କର ସ୍ମୃତି। ସେ ଜାଜୁଆଲିମାନ ସ୍ମୃତି ଲିଭିବ, ଆଉ କାହାର ସ୍ମୃତି ଆସିବ, ଇଏ ବିଶ୍ୱାସ ମୁଁ କରିପାରୁନି। ସିଏ ଅଦମନୀୟ, ଅତୁଳନୀୟ ପ୍ରବାଦ ପୁରୁଷ, ଏବଂ ତାଙ୍କର ସ୍ମୃତିକୁ ନେଇ ଏ ଜାତି ଆଗଉଛି, ଏ ଜାତି ଆଗେଇବ, ଏବଂ ତାଙ୍କରି ସ୍ମୃତିକୁ ନେଇ ବର୍ତ୍ତମାନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଦେ ପାଦେ ଆଗକୁ ଯାଉଛନ୍ତି ବିଜୁବାବୁଙ୍କର ସେ ଲକ୍ଷ୍ୟ ହାସଲ କରିବା ପାଇଁ। ସେ ଲକ୍ଷ୍ୟଟା କ'ଣ? ଯେ ଦରିଦ୍ର ହେଇକରି ଜନ୍ମ ହେବା ଅପରାଧ ନୁହେଁ, ଦରିଦ୍ର ହେଇକରି ବଞ୍ଚିବା ହେଉଛି ଅପରାଧ। ତେଣୁ ଦରିଦ୍ର କେହି ରହିବେନି, ନିରକ୍ଷର କେହି ରହିବେନି, ଚିକିତ୍ସା ବ୍ୟବସ୍ଥା ସମସ୍ତେ ପାଇବେ, ଶିକ୍ଷା ବ୍ୟବସ୍ଥା ସମସ୍ତେ ପାଇବେ, ନିଯୁକ୍ତି କ୍ଷେତ୍ର ବଢ଼ିବ, ବେକାର କେହି ରହିବେନି, ଇଏ ସବୁ କଥା ହେଇପାରିବ। ସେଇ ବିଜୁବାବୁ ଯେଉଁ ନିରକ୍ଷର କରିଥିଲେ, ମୂଳଦୁଆ ପକାଇଥିଲେ, ତାରି ଉପରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରୁଛନ୍ତି।